ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ବନ୍ଧୁଗଣ, ଆଜିର ଏକ ମହତ୍ତ୍ୱପୂର୍ଣ୍ଣ କଥାଟେ, ଆଉ ସେ କଥାଟା ହେଲା ଏକ ରାଜନୀତିର। ବନ୍ଧୁଗଣ, ଯଦି ରାଜନୀତି ଏତେ ତଳକୁ ପଡ଼ିଯାଏ, ଭାବନା କରନ୍ତୁ, ଯିଏ ଲୋକତନ୍ତ୍ର ପାଇଁ ରାଜନୀତିକୁ ଆସନ୍ତି ସେମାନେ କିଛିଟା ଭୋଟ ପାଇଁ ଆକର୍ଷଣ କରିବା ପାଇଁ ଏତେ ତଳକୁ ବି ପଡ଼ିପାରନ୍ତି। ତ ହୁଏ, ବହୁତ ପ୍ରକାର ପ୍ରଚାର ହୁଏ, ପ୍ରସାର ହୁଏ। ରାଜନୀତି ପାଇଁ ଇଲେକ୍ସନ୍ ଆଗକୁ ଅଛି, ତ ଯେକୌଣସି ଜାଗାରେ ବି ପ୍ରଚାର, ଏଇଟା ଗୋଟେ ସାଧାରଣ କଥା। ତ ଆପଣ ଭାବୁଥିବେ ଏସବୁ କ'ଣ କହୁଛି। ତ ମୋର କହିବା କଥାଟା ହେଲା, ବିହାରରେ ଆଗାମୀ ଇଲେକ୍ସନ୍ ହେବାକୁ ଯାଉଥିବା ବେଳେ ବିହାରରେ ଏବେ ଜୋରଜାରରେ ପ୍ରଚାର ଚାଲିଛି। ସେଇ ପ୍ରଚାର ଭିତରେ ଏକ ଅଭାବିକ ଦୃଶ୍ୟଟି ଦେଖିବାକୁ ପଡ଼ୁଛି, ଯାହାକି ନ ହେବା କଥା। ଜାଣିଥିବେ, ଏ କିଛି ଦିନ ହେଲା ସୋସିଆଲ ମିଡ଼ିଆରେ, ଟିଭିରେ ବି ଭାଇରାଲ୍ ହେଉଛି ସେନିଟରୀ ପ୍ୟାଡ୍। ତ କଂଗ୍ରେସ ଦଳର ଯେଉଁ ନେତା ରାହୁଲ ଗାନ୍ଧୀ ଅଛନ୍ତି, ସେ ଏତେ ତଳକୁ ଖସିଯିବେ ଆଉ କଳ୍ପନା ବି କରିହେବନି। ମାନେ ସାମାନ୍ୟ ଗୋଟେ ମାନେ ଭୋଟ ପାଇଁ ସେ ଏତେ ତଳକୁ ପଡ଼ିଯାଉଛନ୍ତି। ସେନିଟରୀ ପ୍ୟାଡ୍ରେ ମାନେ ବଣ୍ଟନ କରୁଛନ୍ତି, ତ ସେଇଟା ଗୋଟେ ଅଲଗା ପ୍ରକାର ହଉ, ବଣ୍ଟନ କଲେ ତ ସେଇଟା ଲଜ୍ଜାଜନକ ଯାହାହେଲେ ବି ମାନବିକତା ଦୃଷ୍ଟିରୁ। ତ ସେଇଠି କ'ଣ କରାଗଲା ନା, ସେ ବକ୍ସରେ ତାଙ୍କର ପ୍ରିଣ୍ଟ କରାଗଲା ଫଟୋକୁ। ସେଇଟା ମାନେ ପ୍ରିଣ୍ଟ କରିକି ସେମାନେ ପ୍ରଚାର କରୁଛନ୍ତି ସେନିଟରୀ ପ୍ୟାଡ୍କୁ ନେଇକି, ଆଉ ସେଇଠି ଇଲେକ୍ସନର ପ୍ରଚାର ଚାଲିଛି। ତାହା ତ ଯାହା କରିଛନ୍ତି, ତେବେ ରହିଲା ଏଇଠି ମାନେ ଅଭାବନୀୟ କଥା କେଉଁଠି ରହିଲା, ଯେତେବେଳେ ସେ ପ୍ୟାଡ୍ ଭିତରେ ଯେଉଁ ବ୍ୟବହାର କରନ୍ତି ପ୍ୟାଡ୍କୁ, ସେଇ ପ୍ୟାଡ୍ ଭିତରେ ଯେତେବେଳେ ତାଙ୍କରି ଛବି ଅଙ୍କିତ ହେଇଛି, ଦେଖିପାରୁଥିବେ ସ୍କ୍ରିନ୍ରେ, ତାଙ୍କରି ଛବିକୁ ଯେତେବେଳେ ପ୍ରିଣ୍ଟ କରାଯାଇଛି, ଏ କେତେ ମାତ୍ରାରେ କଂଗ୍ରେସ କାର୍ଯ୍ୟକର୍ତ୍ତା ବା କଂଗ୍ରେସ ନେତା ଏମାନେ ଠିକ୍ କରୁଛନ୍ତି, ଆପଣମାନେ ହିଁ ତା'ର ଉତ୍ତର ରଖିବେ। ଆଉ ଏତେ ମାନେ ଲଜ୍ଜାଜନକ ପ୍ରଚାର କରୁଛନ୍ତି, ଏ ବିଷୟରେ କେମିତି ମାନେ ସାଧାରଣ ଜନତା ବି ଉତ୍ତର ଦେଉନାହାନ୍ତି, ତାହା ହିଁ ଅଜବ ଲାଗୁଛି। ତ ପ୍ରଚାର କରନ୍ତୁ, ଆପଣ ସବୁ ପ୍ରକାର ପ୍ରଚାର କରନ୍ତୁ, କିଏ ମନା କରୁନି। ତା ବୋଲି ଏତେ ତଳକୁ ଖସିଯିବେ ସାମାନ୍ୟ ଗୋଟେ ଭୋଟ ପାଇଁ ଆପଣ ଏତେ ତଳକୁ ଖସିଯିବେ, ପ୍ୟାଡ୍ରେ ନିଜର ଫଟୋ ପ୍ରିଣ୍ଟ କରିବେ। ମାନେ କାଲି ସକାଳେ ଆପଣ ମା ଭଉଣୀ ଯେତେବେଳେ ଏ ପ୍ୟାଡ୍ ୟୁଜ୍ କରିବେ, ଆଉ ସେଇଠି ଅଙ୍କା ଯାଇଥିବ ରାହୁଲ ଗାନ୍ଧୀଙ୍କ ଫଟୋ, ତ ଏଇଟା କେତେ ମାତ୍ରାରେ ଠିକ୍, ଆପଣମାନେ ତା'ର ବିଚାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।